ए हुंडा तोते किसी सिक्किवर আছে তাহলে সেক্সি ও ভাই টিকে আসছি ভাইলু ମୁଁ ତା ମୋ ଭାଇ ଭଳିଆ ପୁଲିସ ହେବି କହିଲୁ ମୁଁ ତ ଉଡ଼ାଜାହାଜ ଉଡ଼ାଇବି ଏ ବାପା ମୁଁ କ'ଣ କହୁଥିଲି କି ମୋ ପାଇଁ ତମେ ଆଉ ଜୁଇ ବହୁତ ପରିଶ୍ରମ କଲଣି ଏଥର ତମେ ମାନେ ଟିକେ ବିଶ୍ରାମ ନବ ଭାଇ ଭାଇ ଦେখ ଜୁଇ ତତେ କହିଦଉଛି ଆଜିଠୁ ତୁ ମଶାଣି ଯିବୁନି କି ସଭା ପଡ଼ିବୁନି କାରଣ ଆମର ଜାତିର ଲୋକମାନେ ଏସବୁ କାମ କରନ୍ତି ନାହିଁ ତୋର ଆଜିଠାରୁ ମଶାଣି ଯିବା ପୁରା ବନ୍ଦ ଆଉ ସବୁଠାରୁ ବଡ଼ କଥା ହେଲା ଜାଣିଛୁ ମୁଁ କିଛି ଟଙ୍କା ଦେଇ ଆମେ ସତ୍ୟଟା ଗୋଟେ ବିଜନେସ୍ କରେଇବି ଭଲ ମେଡିକାଲ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆଉ ବାପା ଭଲ ହେଇସାରିଲା ପରେ ଆମେ ଖାଇବା ପିଇବା ବସିବା ଉଠିବା ସବୁ କରିବା ଭାଇ ଖାଲି ଖାଇବା ପିଇବା ଏଇ ଭାଇ ଖାଇଲୁ ଆମ ଅପାର ଯୋଉ ସୁଆଦିଆ ଓଉ ରାଇତା ଆଉ ତାକୁ ଯୋଉ ମା ଘଇଟା ଖାଇଛି ତାର ତ ପାଟିରୁ ଲାଳ ବହିବାଟା ଆମ ଅପାର ହାତ ରନ୍ଧା ଏତେ ତତେ କଣ ଖରାପ ଲାଗିଲା ଯେ ତୁ ଗୋଟେ ଲୋକ ଚାକର କଥା କହୁଛୁ ଚାକର ଚାକରି ନୁହଁ ଆଉ